ଏଟା 10 ପାଖାପାଖି ହେଲାଣି। ଦେଖନ୍ତୁ ଏ ଗୋଟେ ପିଲା ସ୍କୁଲ ଯିବା ମା ତାକୁ ଉଠିକି ଶୋଧୁଛି, ସେ ଟୋଟାଲି ଉଠିକି ସେ ଘରୁ ବି ଆସୁନାହିଁ। ସକାଳୁ ସକାଳୁ ମୋ ମା ଆଜି କଣ କରୁଛନ୍ତି ଦେଖିଆ ରୋଷେଇ ଘରେ କଣ ଅଛନ୍ତି ଆଜି। ମା କଣ ସବୁ କାମ ସରିଗଲାଣି? ଭଜା କୋବି ଭଜା ହଉଛି, କୋବି ଡାଲମା ହେଇଗଲାଣି, ଭାତ ବସିଛି। ଭାତରେ ଡାଲମା ବସିଛି, ଡାଲମା ହେଇଗଲାଣି, ଆଉ ଭାତ ବି ହେଇଗଲାଣି। କୋବି ଭଜା ଡାଲମା ଭାତ ଆଉ ଚାହା ବି ହେଇଗଲାଣି। ମୋ ବାବାରେ ଚାହାଟା ବି ହେଇଗଲାଣି। କ୍ଷୀର ବି ଗରମ କରିସାରିଲାଣି ପୁଅରେ ଖାଇବା ପାଇଁ। ସବୁ କାମ ସରିଗଲାଣି ଆଜି ସକାଳରୁ। ତମେ ତ ସବୁ ଶୋଇଛ ଗାଧୁଆ ବେଳ ଯାକେ, ଆଉ ଯିଏ ଯୁଆଡେ ଯିବ ତାଙ୍କ ପାଇଁ ପୁଣି ଟାଇମରେ କରିକି ଦବାକୁ ହବ ନା ନାଇଁ। ତମେ ତ ବାହାରିକି ଆସିବ ରୋଷେଇ ଘରକୁ ବୋଲି ତମକୁ ଟାଇମ ଲାଗୁଛି।